खाली से चक्कर लगे देखियो कितने खसी जाउची खाली बसोर पागडा केमती हो दरकार नहीं छना केमती हो खानाटा मिक्स हेंगला इथर ए आउ घसा होने ई लास्ट एंटी केते थर हेले हां 3-4 थर सलानी सेठी होतले एटा 10 केजी ना 5 गुटे पड़ेला आ गुटे अछि मिठा कम प्रबल कष्ट हो गेली आउ अंटा मुंडा कोन हो जइतो कोन करिया हम भाग्य से हम तो कलम धरि नै इति काढी दउनन से ना सुविधा हबो तम बेलू को जो सुविधा है सेतले हमर सुविधा नथला सुविधा कोन थला खाता थले कलम न तो कलम थले पेंट न तो से बांस गाने ने माने कोटा सामने कोटा कलम ले आई आउ आज की लगा पिला पणिया कहि पन ना दीदी कुंडा स सीधा भोई को बते घर सारा हाँ रसगोल्ला रे रसगोल्ला इति नहीं 50 टा दी जान दे औषधि करे रख कोन लवंग से जोड़े प्लेट सही थी चले कोन हो जे कोन थाके रखी लवंग राति सारा सुंदर कास अरे लवंग बा ताकू थोड़ी देर सब फैन मार दी फैन मार नरम कर खाइबी कोन बोले कोन ना टिके ये करो सेमतिया एंदी गलियो जे अच्छे सारे थाउ तू तासियो बुन कर दो चापा काई दे चापा देलिबे दम भाई रसगोल्ला रहिबो हबो हां हां अबे दरकार नाइ अबे साइड रखि था नल से बाहर थोई दी दवा आरे जगह नहीं बा देंदे खिले देंदे हाथे कान्हा को डालमा बादल को डालमा भजा लागी दियो तम भात खाइबो कि रोटी खाइबो सेठो रूपा रोटी है नहीं हां अन्य दियो पानी में दे दियो रूपा को से खीर थला कान्हा ना जेतले इथरे आउ कोन मिसिला मु जानि पाइलिनी गुजराती सुजी गुजे सुदी मोजे दे भाई मा आउ थरे तो 15 किलो आनी दी कान्हा आसी नथला एबे जाई थी थोड़े ठीक होई जने ना कोन कोन होई हमर गुडी होने होने हां खाओ दो ना सुपर कर दो ये देख पता नहीं से को ठीक कर दो चेयर कर दी रख दो जोन कोई दे हां फोन करथिलु हां मते फोन करचंदी तांगु जबरदस्ती कर ए पैसा अरे कौन पानी ये सुपुरी डालतीला बस सारे चल जा हम लोग तो ठंडा फुला ते तू दे नहीं ना सब जो पानी पड़ना मम्मी की कर सेटा परे बुंदी कर देंगे जिलेबी रे बंद होला सेठी सोइबो सकाळ उठिबो तेल भाजी हो बाजियो मोदे रोटी नहीं और रोटी देख मोले का भारी रखो दे खीर दिया खाऊ ना रोटी फोन दा धार वो खाइला भात खाइला खाई हां खाई दिले वो खाइला रोको हां
ରିତୁ ଶୋଇଲା। ଚାଲ ପିଲା ମାମା ଚାଲ ହ୍ୟାଲୋ ଜାଳଦେରା ଭିତରୁ ଜାଳ ଚାଲ କମେଇ ଦେ ଟାଣି ଦେ ହ୍ୟାଲୋ ଜାଳ କମା ହଁ ହଁ ଆଉ କଣ ମୁଣ୍ଡ ଖରାପ ନା ଚାଲ ପୁରା ଟାଣି ଦିଅ ତମେ ଶୁଣ ଦେଖିବି ଅଲଗା ମୋବାଇଲରେ ଗୋଟେ ଦେଖିବ ଆମେ କଣ କରୁଛୁ ଏଠି ତମେ ଯଦି ମିଛ ଭାବୁଛ ଦେଖ ହଁ ନାଇଁ ସବୁ ଇଏ ତମ ନମ୍ବରରେ ଭିଡ଼ିଓ କଲ୍ କରୁଛି ଦେଖିବ ତମେ ଭାବୁଛ ଦେଖ ତୋ ପାଇଁ ଆମେ କେତେ କଷ୍ଟ କରୁଛୁ ଦେଖୁଛୁ ରାତିରେ ଆମ ଫଟୋ ନଉଛ ମୁଁ ତମ ଭିଡ଼ିଓ କଲ୍ କରୁଛି ହେ ଭଗବାନ ହେଲା ତୋ ଠାରୁ ଆମେ ଅଧିକ କରୁଛୁ ନେଲୁ କାଠ ଶିରା କିନ୍ତୁ କାଚ ହଁ ଲାଗିଲେ ହଁ ବା ଆଉ ଦେଇଦେଲେ ଆଉ କାଠ ହେଇନି ଆଉ ଦେଇଦେଲେ ଆଉ କାଠ ହେଇନି ଭାଇ ଏତେ ପରିଷ୍କାର କାହିଁକି କ୍ଷୀରଟା ଛିଣ୍ଡିଯିବ ବସେଇ ଦିଅ ବା ତାହେଲେ ଛିଣ୍ଡିଯିବ ନାଇଁ କି ନାଇଁ ଆଉ ଆଗ ଭାରି ଦରକାର ସଇଲା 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 ପକେଇବି ଦିଅ ଆଣି ମତେ ଦିଅ ହଁ ଏଇଠି ବସିକି ବେଲି ପକେଇବି ଏଇଟା ପୁଣି ଶିରାରୁ ବାହାରିକିରି ପୁଣି ଗରମ ପାଣି ପଡ଼ିବ କଡ଼ା ହବ ଶିରା ମୋଟା ରଖି ଗରମ ପାଣି ଦିଆହବ ନାଇଁ ଶିରା ମୋଟା ରଖି ନା ଆରମ୍ଭ ହଉନି ତ ମୋବାଇଲ କାଇଁ ଚାର୍ଜ ବସେଇ ଦିଆଯାଇଛି ତୁ ଆଇ ଗୋଟେ ଭିଡ଼ିଓ କଲ୍ କର ନମ୍ବର ଦଉଛି ଭିଡ଼ିଓ କଲ୍ କରିବା ଛିଡ଼ା ହେଇଯା ପକା ଆଣେ ଗୋଟା ଗୋଟା କର ତମେ ଏଇ ଗୋଲ ଗୋଲ ଗୁଡ଼ା ପକେଇ ଦଉନୁ ମତେ କଣ ଦଉଛୁ ମୁଁ ନମ୍ବରଟାକୁ ଭିଡ଼ିଓ କଲ୍ କର ସେଇଟା ଭିତରକୁ ପୁରେଇ ସେଗୁଡ଼ାକ ଇଏ ହେଇଗଲା ଫେଣରେ ରହିଗଲା ଇଏ ଦେଖାଯିବନି କିଛି ହବ ତାଙ୍କ ନମ୍ବର 811 ତମେ ଥଣ୍ଡା ଦେଲ ଥଣ୍ଡା ଖାଇବାକୁ ଦେଇଦିଅ ତାହେଲେ ଆମେ 3 ଜଣ ରହିଯିବା ହଁ ରବି ଏକା ରୁମ୍ ପଳାନ୍ତୁ ତାକୁ ଖାଇବାକୁ ଦେଇଦିଅ ସେ ପଳାନ୍ତୁ ଥିଲା ପୁଣି ସେ ଇଚ୍ଛା ଥିଲେ ସେ ଘର ଅସୁବିଧା ଅସୁବିଧା ନେଇକି ଘର ଅସୁବିଧା ତୁ ଲାଭ ଖାଉ ସକାଳେ ହଁ ବା ମୁଁ ସେପଟେ ରହିଯାଇଥିଲି କିନ୍ତୁ ହେଲେ କଣ ଜାମ ହେଲା ମିଠାଟା ଜାମ ହେଲା ମିଠାଟା 18 କିଲୋ ଚିନି ଦେଇଥିଲେ ଠିକ ହେଇଥାନ୍ତା ବଡ଼ ଖରିକା ଦବ ନା ନାଇଁ ତ ମୁଁ ତ ଡେଙ୍ଗା ପଡ଼ି ନିଏନି ସିଏ ବସିଛନ୍ତି ବା କଣ ତମେ ଉଠି ପଳାଅ ତମର ତ ଆଉ କାମ କିଛି ନାହିଁ ତମେ ଉଠି ପଳାଅ ମିଠାଟା ଫୁଲିବନି ଆଗ ଆଉ ଫୁଲିବ ଗାନୁ ଡାକିଲେ ଖାଇଥାନ୍ତା ମା ଏ ମା ତୁ ଛେନାଟା ଭାଙ୍ଗି ଦଉନୁ ସେଇଥିରେ ଛେନାଟାକୁ ଚୁପୁଡ଼ିବ ଭଲ ଆଜ୍ଞା ତା ଦେହରେ ଟିକିଏ ପାଣି ରଖିବନି ନାଇଁ ସେ ଶିରାରେ ପଇଲା ପିଠାଟା ରହିବ ନା ଶୁଣ ଗାଁ ଗଣ୍ଡାରେ ମାଇପି ସମସ୍ତେ ଜାଣିଛନ୍ତି ନା ନାଇଁ ଘି ପିଠାଟା କହିପାରିବି ନାହିଁ କିନ୍ତୁ ମଣ୍ଡା ପିଠା ନାଇଁ ମୁଁ ଏବେ ଯାଇପାରିବିନି ରସଗୋଲା କିନ୍ତୁ 1 ନମ୍ବର ହବ 1 ନମ୍ବର ହବ ଭଲ ହଉଛି ମୋର ଭୁବନେଶ୍ୱର କିଛି ଆଇଲାନି ଆମ ପାଇଁ ମିଶିବା ପାଇଁ ଝୁଅ କ'ଣ ଚାକିରି ଆଉ 1 ନମ୍ବର କାହିଁ କରିବି ଝୁଅ ତ ଘରୁ ଚାଉଳ ନେଇ ଖାଉଛି ଝୁଅ କ'ଣ ଆଣିବ ପାଣି ଦିଆହେଲେ ପୁଣି କମିଯିବ ଯାହା ହଉଛି 9 ଟଙ୍କି ଆଉ 8 ଟଙ୍କିଆ 10 ଟଙ୍କିଆ ଆଇଡ଼ିଆ କରି ଦେଖ ପିଲା ସବୁ ଶିଖ ସବୁ ତମର ଭବିଷ୍ୟତ ଅଛି ଆଗକୁ ତମେ ସବୁ ଶିଖିବ କେଡ଼ି ଗୁରାଣି ଆଉ ଦେଖେ ମିଠା ବାହାରିଲା ପରେ କହିବ ନାଇଁ ଏତେ ତ ଫୁଲି ଯାଇଛି ଫୁଲିଛି ହେଲାଣି କ'ଣ କିଛି ସେ ଜାଣଟା ଦେଇଦେ ସେ ଜାଣଟା ଦେଇଦେ କିଲେ
ନାଇଁ ମିଠା କମ୍ କରିବା ଇଏ ସବୁ ହଁ କିଲେ ମୁଁ କଥା କହୁଛି ମିଠା ବେଶୀ କର ନା ମୁଁ କିଲେ ଅଢ଼େଇ କଥା କିଲେ ଛେନା ହଁ ଇଏ 15-16ଟା ନଡ଼ିଆ ହେଲା ହଁ 1.5 କିଲୋ ଚିନି ଦେଢ଼ କିଲୋ ଚିନି ଅଢ଼େଇ କିଲୋ ଛେନା ବି ପକାଅ ନା 1.5 କିଲୋ ମାପ କିଲେ ରଖ କିଲେ ଛେନା ଚିନି ହଁ ଖୁଲଣ ମା ତୁ ପିଇ ନେବା ଏଇ ପିଇ ନେବା ଜାଳ ଦିଅ ଜାଳ ରେଡି କର ନା ନାଇଁ ନାଇଁ ଏଇ ସାଇଡ ଗୁଡା ଫ୍ରିଜରେ ଏତେ ଥୋଇନୁ ବୁଲେଇ ଦଉନାହାନ୍ତି ଫୁଟିଲା ମାନେ କଡ଼େଇ ଉପରକୁ ଉଠିବ ମାନେ ପୁରା ଫେଣ ହେଇଯିବ ଖୁସି ଆସ୍ତେ ଆସ୍ତେ ପକା ହାତରେ ପଡ଼ିବ କିଛି ହାତରେ ପଡ଼ିବନି କାହିଁ ହାତରେ ପଡ଼ିବ ଆମେ 4 ଜଣ ରହିଲେ ଖାଇବା 4 ଜଣ ଖାଇବା ପଛରେ 4ଟା ବେଳକୁ ମୁଁ ଉଠେଇ ଦେଇ ପଳେଇବ କାଲି ଘରେ ମୁଁ ତ କାଲି ଯିବିନି ଗାଡ଼ିରେ ଛୁଟି ଆଣିଛି ମୁଁ ଗୌରାଙ୍ଗ ରାଉତ ହୁଅନ୍ତି ମୋର ନିଜ ମଉସା ଆଉ ଦେ ହଁ ଗୌରାଙ୍ଗ ରାଉତ ମୋ ମଉସା ଗୌରାଙ୍ଗ ରାଉତ ଝିଅ ହେଉଛି କଲି ପଳେଇ ଆସିଥିଲା ବୋଲି ସେ ତାକୁ ଟିକେ ଦେଖନ୍ତିନି ଭଲ ସେ ନେଇ ମୋର ତା ସହିତ ସମ୍ପର୍କ ସେ ଭାଇକି ଆଉ ତା ଦେହରେ ଟେନସନ୍ ଲାଗୁନି ନା ଏ ଛେନା କିଛି ହବନି ଛେନା ଭଲ ଛେନା ମତେ ଯେ କୁଣ୍ଡଟା କ'ଣ ଅଛି ଦେଲି ସେ ପଛରେ ନହେଲେ ଗରମ ପାଣି ଦିଅ ଟିକେ ତ ନାଇଁ ଏବେ କର ତୁ କର ମୁଁ କରୁଛି କ୍ଷୀରା ମୋଟା ହେଇଗଲେ ହଁ ତୁ ତୋ କର ମୁଁ କରିବିନି ଯାଉଛି ଏପଟୁ ହଁ ଠିକ୍ ଏଥର ଜାଳ ହଁ ଇଏ ଖାଲି ଥଣ୍ଡାଟା ବଢିଆ ଦେଖାଉଛି ଇଏ ଖାଲି ଥଣ୍ଡା ସେଇଟା ହଉଛି କେମିତି ଛେନା ସେପଟୁ ଜାଳ ଗଲା ହଁ ହଁ ସେ ଫୁଟିବ କାମ ଭଲ ହେବା ଦରକାର ନା ନା ଅଇଁଠା ଭାଇ ଆମେ ଜଉଠି ଯିବୁ ଯଦି ନା ରହିବୁ କାହିଁ ଏଠୁ ନାଇଁ ସେ ହବନି ତ ଦିଅ ଚାପାଟା ଏଥିରେ ଆଉ କିଛି ନାହିଁ ତୁ ଏଇ ଛେନାଟା କରିବୁ ଥାଳି ଜାନି ଏବେ ଛୋଟିଆଟା ପଞ୍ଚପୁଲିରେ ପଞ୍ଚପୁଲିରେ ଛୋଟିଆଟା ଏଇ ଗୋଟି ଗୋଟି ହେଇଯିବନି ବାଦଲା ଛେନା ପୁଡ଼ିଲ ଛେନା ମୋ ମା ଦେଇଛି ପାଣି ଥବା ଖାଲି ବୁଲିବ ଅଲଗା ଉତରି ପଡ଼ିଲେ କ୍ଷୀରା ଯାକ ବାହାରି ପଡ଼ିବ କଡ଼େଇ ଟିକେ ଛୋଟ ହେଉଛି ତ ଛେନା ଅଧଘଣ୍ଟେ କମ ହେଲେ ହବନି କି ଅଧଘଣ୍ଟେ ଅଧିକ ହେଲେ ହବ ରହିବ ସିଝିବ ନାହିଁ 15 ମିନିଟ୍ ଅଥାର ହେଇଯାଉଛି ସେମିତି ଯଦି ନ ସିଝି ପାରିଲେ ଆଉ 5 ମିନିଟ୍ କି 10 ମିନିଟ୍ ବସିବ ତମେ ଦେଖିଛ କେତେବେଳେ ମୁଁ ମୋବାଇଲ କାଢି ଟାଇମ୍ ଦେଖିଥିଲି କାମ ହେଉଛି ଲାଇନ୍ ଲେବୁଲ୍ କାମ ସୁଝି ପଡୁଛି ଛେନା ନେଇକିରି ତମେ କ'ଣ ଭାବୁଛ ତମେ ଛେନାକୁ ହାତ ମାରିଲା ପରେ 50 ଯିବ ବେଳେ ବେଳେ ବି 100 ଯିବ ବେଳେ ବେଳେ ବି 150 ଯିବ ଛେନା ନେଇକିରି ଭଲ ଛେନା ହେଇଥିଲେ କମ ଯିବ ଗଲା 100 ନେଖା ଗଲା ତାଠୁ ଆଉ ଟିକେ ଯଦି ହେଇଥାନ୍ତା 50 ଯାଇଥାନ୍ତା ସୁଜିଟା ଛେନାକୁ ବାନ୍ଧି ରଖିବା ପାଇଁ ପଡ଼େ ବାନ୍ଧିଲେ ତାର କି ଶାଖା ଅଛି ଆମେ ବରାରେ ବିରି ଖାଲି ବରା କଲେ ଭଲ ଲାଗିବ ଚାଉଳ ଟିକେ ନାଇଁ ଖାଲି ବିରି ବରା ଅଛି ନା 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 ଖାଲି ବିରି କେମିତି ହବ ଯାହା ବି ଯାହା ସୁଜି ପଡ଼ିବ ସେ ଖାଲି ବିରି ବିରି ଲାଗିବ ସେ ହବନି ଭଲ ଜମା ପିଠା ଭଳିଆ ହେଇଯିବ ଭାଇ ଏଇ ସାଇଜ୍ ଦେଖିଲେ ହବନି ଜାଣିଲୁ ନା କ'ଣ ଆଜ୍ଞା ଯୋଉ ସାଇଜ୍ ଗୁଲା କଲେ ସେଇ ସାଇଜ୍ କରିବ 10 ଟଙ୍କିଆ ମିଠା ହେଲାଣି ଦେଖି ନା ଦେଖ ସିଧା ଅଛି ଗରମ ପାଣି ସେଇ ସାଇଜ୍ ରଖ ଗରମ ପାଣି ପଡ଼ିଲା ପରେ
ଆଉ ଦେଖିଆ ତୋର ଭାଇ ପଳେଇଲେ ନାଇଁ ଖାଇ ସେ ଯିବେ ସେ ବାଇଶି ରହିଲେ ঠিক আছে তো আচ্ছা পাউছি ନା ରେଡ଼ି রেডি তো ଆଉ ଘଷା ହବ ଖାଲି ଗରମ ମାନେ ଜଳ ସମୁଦି ଖାଇବ ମିଠା ଆମେ ଏଠି ଅନିଦ୍ରା ଝିଅ ଦେଇଛ ତେବେ ଆଉ ମିଠା କରିଦେବେ ଆଉ କଣ ରାତି ଅନିଦ୍ରା ହବ ନା ସକାଳେ ଫୋନ କରିକି ସମୁଦି ଏବେ ରସଗୋଲାର ବାସ୍ନାଟା ଆସିଲା। ହେଲା ସେଇଟା କ'ଣ ଦିଆହେଲା କ'ଣ କରିବା ଆଉ ସବୁ କଢ଼ା ସରିଲା ପରେ ସେଇଟା ଦିଆହେବ ସେଇଟା ସେଇଥିରେ ଦିଆହେବ ଏ ଗୋଟେ ଫାଟି ଯାଇଛି। ତାକୁ ଜମା ଶିଖାଅ ନା ଭଜନର ଦୋକାନ କରିବ ନହେଲେ ଦିଟା ହେଇଗଲା। ନା ଆମେ ଜାଣିବୁ ସେ ତ କହିବେ ମୁଁ ସେପଟେ ଯେତେବେଳେ ଯାଉଥିବି କହିବେ ଯାହା ଭାଇ ଆସ ଚା କପେ ଖାଇକି ଯାଅ କହିବେ ନା ନାଇଁ ବାପା ବୋଉ ଏଇଥିରେ କହିବେ ଦେଖି ଚିହ୍ନିଥିଲେ ବାପା ବୋଉ ଥରେ ମୁଁ ଦେଖିଛନ୍ତି ମାନେ ସେ ଚିହ୍ନିଲେ କି ଭାଇ ଭାଇ ଯାଇଥିଲେ ମିଠା କାମ କରିବାକୁ ଶିଖିଥିଲି ଆଉ ଭାଇ ଆସ ଆମ ଘରେ ଚା କପେ ପିଇ ଯାଏ ଏତିକି ତ ସମାନ ଆଉ କ'ଣ ଦରକାର ଆଉ ସମ୍ମାନ କ'ଣ ପୁନା ପାଖରେ କରେଇକି